ମୁଁ ସୁନିତା ଜେନା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ, ଆପଣ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ ଆଜି ଆମେ ବହୁତ ବଢ଼ିଆ ମଜଳା ଗୀତରୁ ଆମେ ପାଠ ଆରମ୍ଭ କରିବା। ବହୁତ ମଜଳା ଗୀତ ଯେଉଁଟାକି ତୁମକୁ ବହୁତ ବଢ଼ିଆ ଲାଗେ, ଆଉ ମାଇଣ୍ଡ ବି ତୁମ ଫ୍ରି କରିଦେବ। ଆରମ୍ଭ କରିବା। କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ, କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ, ନାଚୁଛି ଏଠି ତା ଦିନ ଦିନ ଆଖି ନଚେଇ, ନାଚୁଛି ଏଠି ତା ଦିନ ଦିନ ଆଖି ନଚେଇ। କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ, ବାପା ମୋର ଯାଇଛନ୍ତି ଚାକିରି କରି, ବୋଉ ମୋର ଯାଇଛି ତ ପାଠ ପଢ଼େଇ, ବାପା ମୋର ଯାଇଛନ୍ତି ଚାକିରି କରି, ବୋଉ ମୋର ଯାଇଛି ତ ପାଠ ପଢ଼େଇ। ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ, ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ। କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ, କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ। ସଞ୍ଜ ନଇଲା ଅନ୍ଧାର ହେଲେ ବାପ ଆସିଲେ ନାହିଁ, ସଞ୍ଜ ନଇଲା ଅନ୍ଧାର ହେଲେ ବାପ ଆସିଲେ ନାହିଁ, ରୋଷେଇ ଘରେ କାମ କରି ବୌରା କୁଛି ମୋତେ ଚାହିଁ, ରୋଷେଇ ଘରେ କାମ କରି ବୌରା କୁଛି ମୋତେ ଚାହିଁ, ଭୋକ ଲାଗୁଛି ଖାଇଲେ ଏବେ ଦେବେ ଶୋଇ, ଭୋକ ଲାଗୁଛି ଖାଇଲେ ଏବେ ଦେବେ ଶୋଇ। କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ, କିଆଁ ଲୋକଣ୍ଢେଇ ହେଉଛି ଫୁଲେଇ। ବଢ଼ିଆ ଲାଗିଲା ନା।